ତମର ଭାଙ୍ଗୁଛି ର ତମକୁ କେତେ କଷ୍ଟ ଲାଗେ କେମିତି ପଡ଼ିଗଲା ମୁଁ ଦୌଡ଼ିକି ଯାଉଥିଲି ପଡ଼ିଗଲି ପଡ଼ିଗଲା ଫାଙ୍କା ହେଇକି ଭଲ କି ଟିକେ ବାନ୍ଧି ଦିଏ ନହେଲେ ବଙ୍କା ହେଇକି ରହିଯିବ ତୋର ଲାଭ କିଛି ହବ ନାଇଁ ବଙ୍କା ହେଇକି ରହିଯିବ ତୋର ଲାଭ କିଛି ହବ କାହିଁକି ରହିଗଲେ ତୋର ଲାଭ କିଛି ହବ ମୋର ବି ବାନ୍ଧିବାର ମନ ରହିବନି ନଦେଲେ ସେ ବଙ୍କା ହେଇଯିବ ତେରଛା ରହିଯିବ ସେଇଟା ହଉଛି କଥା ଉଦା କରିବନି ତ ବର୍ତ୍ତମାନ ନା ଆଣିଲ କି ଯାହା କରୁଛୁ ପାଣି ତୁ ତ ଏଇଠି ପଡ଼ିଥିଲା ହଁ ଏଇଠି